ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବହୁତ ସାଡ଼ରେ ଅଛି, କାହିଁକି ନା ଆମ ଘରେ କାଲି ପାଣି ପଶି ଯାଇଥିଲା। ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ବାତ୍ୟା ହେଲା ଦେଖିରେ ହେଉଛି। କାଲି ପରଦିନ 3 ଦିନ ହେଲା ହିଁ ବର୍ଷା ହେଉଛି। ଆମ ଘରେ କିନ୍ତୁ ଟିକେ ଟିକେ ପାଣି କିନ୍ତୁ ରହେ। ସେ ପୁରା କ'ଣ ହେଇଛି କହିଲ, ତଳୁ ମରେଇ ଘର ସେଇଟା ହେଇଥିଲା। ମରେଇ ଘର ଏବେ କିଚେନ୍ ହେଇଯାଇଛି। ହେଇଥିବା ଭିତରେ ସେ ତଳ ପୁରା ମାନେ ପାଣି ବେଶୀ ହେଇଗଲା। ଆମର ଦୁଇଟା ଘର ଜମା, ସୋ ପୁରା ପାଣି ହେଇକିରି ଆମେ ସବୁ ଘର ବାହାରେ ସବୁ ଯାକ ଆମେ ଜିନିଷ ରଖୁଛୁ। ଦେଖନ୍ତୁ, ଆସିବ। ସେଇଥିପାଇଁ ମୁଁ ଭିଡ଼ିଓ ବି ଠିକ୍ସେ ବି ବନେଇ ପାରିଲିନି। ସପୋଜ୍ ଏବେ ହିଁ ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ନିହାତି ଭାବରେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯାହା ଆପଣମାନଙ୍କ ଡାଉଟ୍ ଥିବ, ନିହାତି ଭାବରେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଓକେ, ଆସନ୍ତୁ ଦେଖିବା କେମିତି ହେଇଛି। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ପାଣି ହେଇଯାଇଛି। ସେଥିରେ ପୁଣି ଶୁଖିଲା ଲଙ୍କା ବି ଥିଲା, ମୁଗ, ତାପରେ ହେଉଛି ବିରି ସବୁ ଥିଲା। କେମିତିକୁ ମୁଁ ଆସିକି ଦେଖି ସାରିଲି। ତାପରେ ଷ୍ଟଭ୍, ଗୁଆ, ଏ ଗ୍ରାଇଣ୍ଡରଟା ବି ଖରାପ ହେଇଗଲା ମୁଁ ଭାବୁଛି, କାହିଁକିନା ପାଣି ପୁରା ପାଣି ହେଇଯାଇଛି। ଦେଖନ୍ତୁ, ଏଇଟା ଲଗେଇଲେ ବି ସର୍ଟ ମାରିବ। ମୁଁ ସେଇଥିପାଇଁ ତାକୁ ଟିକେ ଉପରେ ଥୋଇ ଦେଇଛି। ତଳେ ବି ଆମେ ସବୁ ଜିନିଷ ପତ୍ର ଆମେ ତଳେ ରଖୁ। ଦେଖନ୍ତୁ, ଆଜି କେତେ ପାଣି ଆଉଛି। ପୁରୀ ଅଧିକ ହିଁ ଆଉଛି, କମିବାର ନାହିଁ। ଦେଖନ୍ତୁ, ମୁଁ ଗୋଟେ ଗୋଡ଼ ପୁରା ବୁଡ଼ି ଯାଉଛି, କେତେ ପାଣି ଅଛି। ତଳେ ସିଲିଣ୍ଡର ସବୁ ଅଛି, ସେ ବି ଜଙ୍ଗ ଲାଗିଯିବ। ତାକୁ ବି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଦେଖନ୍ତୁ, ମୁଗ ସବୁ ଯାକ ଏଇଟା ବିଲରେ ବାପା ମୁଗ ରଖିଛନ୍ତି ବିଲରେ ପକାଇବା ପାଇଁ। କିନ୍ତୁ ସେ ଏମିତି ଓଦା ହେଲେ ସେ ଇଏ ହେବନି। ତଥାପି ଆମେ ଯେଉଁ ଉପରେ ଉପରେ ଯେଉଁଟା ଥିଲା, ଆମେ ସାଙ୍ଗେ ସାଙ୍ଗେ କାଢ଼ିଦେଲୁ ଘଷି। ତାପରେ ଯାହା ଭିତରେ ଯାହା ଥିଲା, ସବୁ ଯାକ ଆମେ ଇଏ କରିଦେଲୁ। ଦେଖନ୍ତୁ, କେତେ ମୁଗ ୱେଷ୍ଟ ହେଇଯାଇଛି। ଏ ବର୍ଷ ମୁଗ ଅମଳ କେତେ ହେବ, ଠିକ୍ସେ କହିହେବନି, କାହିଁକି ନା ଏତେ ୱେଷ୍ଟ ହେଇଯାଇଛି। ତଥାପି ଆମେ ଚେଷ୍ଟା କରିଥିଲୁ ଫ୍ୟାନ୍ ପକାଇକି ତାକୁ ଶୁଖେଇବା ବୋଲିକିରି। ତଥାପି ଟିକେ ଟିକେ ଶୁଖି ଯାଇଛି। ବିନା ଖରା ନହେଲେ ସେଇଟା କ'ଣ ସମ୍ଭବ ହେଇପାରିବ? ଯଦି ତାକୁ ଅଲଗା ରଖିଛନ୍ତି ମମ୍ମି, ତ ଅଲଗା ରଖିଦେଇକିରି ତାକୁ ଇଏ କରିବେ। ଏବେ ଦେଖନ୍ତୁ, ଏଇଠୁ ଦେଖନ୍ତୁ କେତେ ହାଇଟ୍ରେ ଆଇଛି, କେତେ ପାଣି ବାହାରୁଛି। ପୁଣି ତଳୁ ବାହାରୁଛି। ମାମି କହୁଛନ୍ତି ତଳୁ ପାଣି ମରି ମରିକିରି ଉପରକୁ ଆଇଛି ବୋଲିକି। ମୁଁ ବି ଭାବିଲି ଝରକା କତୁରୁ ଆଉଛି ବୋଲି। ଝରକା ବି ଦିଆ ହେଇ ସରିଲାଣି, ତଥାପି କେତେ ପାଣି ବାହାରୁଛି। ମୁଁ ଦେଖିକିରି ମୁଣ୍ଡ ଖରାପ ହେଲା। ମାମି ଦୌଡ଼ିକି ଆସିଲେ। ମୁଁ ମାମି ଦୁଇ ଜଣ ସେଇଟା ଇଏ କଲୁ ବାହାରେ। ଦେଖନ୍ତୁ, 3 ଦିନ ହେଲାଣି ବାତ୍ୟା ଦେଖରେ ଇଏ କରୁଛି। ବର୍ଷା ବି ଛାଡ଼ୁନି ନା କିଛି ବି ହେଉନି, ଲାଇନ୍ ବି ରହୁନି। ଆଜି କେମିତି ଟିକେ ଟିକେ ରହିଯାଉଛି, ସେ ତାରି ଭିତରେ ମୁଁ ମୋବାଇଲ ଚାର୍ଜ ପକାଇ ଦେଉଛି। ତାପରେ ଡର ବି ଲାଗୁଛି, କାଳେ ଚାର୍ଜ ନଥିବ ଯଦି ଆଉ କିଛି କରିହେବନି। ମୋବାଇଲଟା ମେନ୍ ନା। ତାପରେ ଦେଖନ୍ତୁ, ଘର ସାମ୍ନାକୁ ଏଇ ପର୍ଯ୍ୟନ୍ତ ପାଣି ଆଉଛି। ଦେଖନ୍ତୁ, ଫ୍ୟାନ୍ ପକାଉଛି ବୋଲି ଏଇ ଜାଗାରେ ଟିକେ ଶୁଖି ଯାଉଛି, ନହେଲେ ପୁରା ଘର ଭିତରେ ଓଦାରେ ଯାଇ ଆମକୁ ପାଣି ଛିଞ୍ଚଡ଼ା ମାରେ। କାହିଁକିନା ସାମ୍ନା ପଟେ ଯଦି ଆସିବ ସେମିତି ଲୁଗା ବି କବାଟ ଉପରେ ପକାଇବା କଥା ନୁହଁ, କିନ୍ତୁ ପକେଇଛି, କାହିଁକିନା ଶୁଖୁନି, ଜାଗା ବି ନାହିଁ ଆମର ସେମିତି। ସେଇଥିପାଇଁ ଦେଖନ୍ତୁ କେମିତି ମୋ ମୁଗ ଶୁଖେଇଛି। ସବୁ ଜିନିଷ ପତ୍ର ସବୁ ଯାକ ଏଇଠି ଥୁଆ ଥୁଇ ହେଇଛି। ବହୁତ ମାନେ କଷ୍ଟ ହେଉଛି, ଡର ବି ଲାଗୁଛି। ଯଦି ପାଣି ଆହୁରି ଅଧିକ ହେଇଗଲା, ଘର ସାରା ହେଇଯିବ। ଉପରେ ଯେଉଁ ହାଇଟ୍ଟା ଅଛି, ସେ ବି ତଥାପି ଇଏ ହେଇଯିବ। ମୋତେ ବି ବହୁତ ଇଏ ଲାଗିଲାଣି। ତଥାପି ମୁଁ କ'ଣ କରିବି, ମୁଁ ଜାଣିପାରୁନି। ଦେଖନ୍ତୁ, ଦେଖିକିରି ମୋ ମୁଣ୍ଡ ଖରାପ ହେଲା। ସେ ଖାଲି ମୁଁ ଏତେ ବ୍ୟସ୍ତ ହେଇ ପଡ଼ିଥିଲି ଯେ ମାନେ ଆଉ କୁହନି। ଦେଖନ୍ତୁ, ସବୁ ଜିନିଷ ଯାକ ବାହାରେ ଅଛି। ସେ ଯଦି ଫୁଲ୍ ହେଇଯିବ ନା, ତାହେଲେ ଘର ଭିତରେ ଯାକ ଆସିବ। ସେଇଟା କେମିତି କ'ଣ କରିବି, ସେଇଟା ମୁଁ ଜାଣିନି। ମମି ବି, ମମି ବାପା ସେଇ ଘରେ ଶୁଅନ୍ତି, ତାହେଲେ ସେମାନେ ମଝିରେ ମଝିରେ ଦେଖିବେ। ମୁଁ ବି ମାମି କହିଥିଲି, ମାମି ରାତିରେ ଟିକେ ଉଠି ଉଠି ଦେଖିବ। ତଥାପି ଆମେ ଶୋଇବା ଭିତରେ ପାଣି ନେଇକି ବାହାରେ ଢାଳି ଦେଇଥିଲୁ। ଢାଳିକିରି ତଥାପି ଏତିକି ରହିଛି। ଆଜି ସକାଳେ ଦେଖିଲା ବେଳକୁ ଟିକେ କମି ଯାଇଥିଲା। ଆଜି ସକାଳେ କେତେ ଅଛି କ'ଣ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ବ୍ୟସ୍ତ ହେଇଗଲା, କାହିଁକିନା ମୁଗ ଓଦା ହେଇଗଲା, ସେଇଟା ବଡ଼ ପ୍ରୋବ୍ଲେମ୍। ଯଦି ଆଉ କିଛି ସମୟ ହେଇଥାନ୍ତା, ତାହେଲେ ପୁରା ଫୁଲ୍ ଯାକ ଓଦା ହେଇସାରନ୍ତାନି। ବାହାରେ ବି କ୍ଲାଇମେଟ୍ ଦେଖନ୍ତୁ, କେତେ ମାନେ ଅନ୍ଧାର କରିକି ଯାଉଛି। ମେଘ ଏମିତି ଭାବରେ ଗାଳି ଦେଇକି ଯାଉଛି, ମାନେ କୁହନି। ଏବେ କେତେ ଅଛି ପାଣି, ଆସନ୍ତୁ ଦେଖିବା। ଦେଖ, କେତେ ଅଛି। ସେ ଜାଗାରେ ମୁଗ ଗଜା ହେଇଗଲା ମମି, ସେ ଗଜା ହେଇଗଲା ମମି। ଦେଖନ୍ତୁ ପୁରା ମାନେ ଗଜା ହେଇଯାଇଛି, ଶୁଖିଲା ଲଙ୍କା ସବୁଯାକ ବେଷ୍ଟ। ଆହୁରି ଏତେ ପାଣି ଅଛି, ପୁଣି ଦେଖିବ ବର୍ଷା ଯଦି କମିଗଲା ପୁଣି ଆସିବ। ରାତିରେ କେମିତି ଫୁଲ୍ ହେଇନି, ରାତିରେ କିନ୍ତୁ ବହୁତ ଜୋର ବର୍ଷା ହେଇଥିଲା। ଆଜିର କ୍ଲାଇମେଟ୍ ଫୁଲ୍ ଅନ୍ଧାର, ଆହୁରି ବି ମେଘ ହେଉଛି। ସାଙ୍ଗମାନେ ଦେଖିଥିବେ କେମିତି କ୍ଲାଇମେଟ୍ ସବୁ ଅଛି। କପଡ଼ା ଗୁଡ଼ାକୁ ଏପଟେ ଆମେ ଶୁଖାଶୁଖି କରୁଛେ ଦେଖନ୍ତୁ। ଆଉ ତ ଜାଗା ନାହିଁ, ଆଉ କ'ଣ କରିବୁ? ଓକେ, ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଲା ପ୍ଲିଜ୍ ମୋତେ ସପୋର୍ଟ କରିବେ। ଓକେ, ବାଏ ସମସ୍ତଙ୍କୁ।